ଆଜି କୋଟି ପ୍ରାଣର ସ୍ପନ୍ଦନ କାଳିଆ ସାଆନ୍ତଙ୍କ ଘୋଷଯାତ୍ରା ନିଜର ପତି ତପାବନ ନାମକୁ ସାର୍ଥକ କରିବା ପାଇଁ ବଡ଼ଦେଉଳର ରତ୍ନ ଭଣ୍ଡାରର ଆକର୍ଷଣକୁ ତ୍ୟାଗ କରି ବଡ଼ଦାଣ୍ଡକୁ ଚାଲି ଆସିବାକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ବ୍ୟସ୍ତ। ବଡ଼ ଭାଇ ଶ୍ରୀ ବଳଦେବ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଘେନି ସମସ୍ତ ଅଲୌକିକତା ମଧ୍ୟରେ ଲୌକିକତାର ପରିପ୍ରକାଶ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଜି ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ବାହାରିଛନ୍ତି। ଏଥିପାଇଁ ଆଜି ଚଳଚଞ୍ଚଳ ହୋଇଉଠିଛି ସାରା ବିଶ୍ୱ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପବିତ୍ର ରଥଯାତ୍ରା ପାଳନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହା ଧୁମ୍ଧାମ୍ରେ ପାଳନ ହୋଇଛି। ପବିତ୍ର ରଥଯାତ୍ରା ପାଇଁ ଚାରିଆଡ଼େ ହସ ଉଲ୍ଲାସ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅଲାରିଗଡ଼ଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛେରା ପହଁରା କରିବା ସହ ରଥଟଣା କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରାତଃକାଳରୁ ତିନି ଠାକୁରଙ୍କୁ ଦେବନୀତି ସମାପନ ପରେ ରଥାରୂଢ଼ ପାଇଁ ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଘଣ୍ଟ କାହାଳୀ ମୃଦଙ୍ଗ କୀର୍ତ୍ତନ ମାଧ୍ୟମରେ ତିନି ଠାକୁରଙ୍କୁ ରଥାରୂଢ଼ କରାଇଥିଲେ। ପ୍ରଭୁଙ୍କର ରଥନୀତି ସରିବା ପରେ ଚାରମାଳ ଫିଟାଯାଇ ରଥଟଣା କାର୍ଯ୍ୟ ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅବସ୍ଥିତ ସମସ୍ତ ବାସିନ୍ଦା ଦାଣ୍ଡ ଦ୍ୱାରେ ପୂର୍ଣ୍ଣ କୁମ୍ଭ ବାଢ଼ି ଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ଓ ଭୋଗ ଅର୍ପଣ କରିଥିଲେ। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରଥଟଣା ହୋଇଥିବାରୁ ଏକ ନୂତନ ଉନ୍ମାଦନା ଭାବନା ଗ୍ରାମବାସୀଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ଅଲାରିଗଡ଼ରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।